ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ମନ ଆଜି ଭାରି ଖୁସି। ସଂକ୍ରାନ୍ତିରେ ଆଜି ବସି କଦଳୀ ପତ୍ର ଆରାମରେ ଖାଉଛି। ତାପରେ ଆମେ ଘର ଆଡକୁ ଟିକେ ଗଲୁ। ଘର ଆଡେ ଯାଇ ଦେଖିଲା ବେଳକୁ ମା ନାତୁଣୀ ଗରମ ପାଣିରେ ଗୋଡ ପୁରେଇକି ବସିଯାଇଛନ୍ତି। ବୋଉ ଯାହା କରିବ, ସିଏ ବି ସେଇଆ କରିବ। ବାଦ ଦିଟା ଝିଅକୁ ଡ୍ରଇଂ କରିବାକୁ ଭାରି ଭଲ ଲାଗେ, ତେଣୁ ସେ ନୂଆ ନୂଆ ଡ୍ରଇଂ ଶିଖୁଛି। ଏବେ ଦେଖଉଛି ଭାଲିକି, ଦେଖ ଗୋଟେ ସୁନ୍ଦର ଡ୍ରଇଂ କରିଛି। ତା ମନ ଭାରି ଖୁସି। ଘରେ ଗୋଟେ ଦୋଳି ବନାଇଛି, ସେ ଦୋଳି ଟିକେ ଝୁଲି ପକେଇଲା। ତାପରେ ଆମେ ପୁଅକୁ ଘରେ ବୋଉ ପାଖରେ ଛାଡି ଦେଇକି ବାହାରି ଗଲୁ ଟିକେ କଟକ। ବାଟରେ ଗଲାବେଳେ ଟିକେ ମିଠା ଖାଇବା। ଦେଖିଲେ କେଉଁ ଜାଗା? କମେଣ୍ଟରେ ଲେଖିକି ଜାଣିବେ ଏଇଟା କୋଉ ଜାଗା। ତାପରେ କଟକରୁ ଫେରିଲା ପରେ ମାର୍କେଟରେ ପୁଣି ଟିକେ କିଣା କିଣି ଥିଲା। ପୁଣି ମାର୍କେଟ ଚାଲିଗଲୁ। ମାର୍କେଟରୁ ପୁଣି ତାଙ୍କର ଗୋଟେ ପ୍ୟାଣ୍ଟ କିଣିବାର ଥିଲା। ସେ ପ୍ୟାଣ୍ଟ ଦେଖୁଛନ୍ତି, ଗୋଟେ ପ୍ୟାଣ୍ଟ କିଣିକି ନେଇ ଆସିଲେ। ଆମେ ଘରକୁ ଫେରିଲା ବେଳକୁ ରାତି ହେଇଯାଇଥିଲା। ପୁଅ କହିଥିଲା ବାରମ୍ବାର କି ଆସିଲା ବେଳକୁ ଦହିବରା ଆଳୁଦମ ଟିକେ ନେଇକି ଆସିବୁ। ଆମେ ଦହିବରା ଆଳୁଦମ ନେଇକି ଆସିଥିଲୁ। ତାପରେ ସେ ଦି ଜଣଙ୍କ ପାଇଁ ଦହିବରା ବାଣ୍ଟିଦେଲି। ଦହିବରା ଖାଇଦେଲି। କହିଲେ, ଆଉ ରାତିରେ କିଛି କରନା, ଆମେ ଏଇଆକୁ ଖାଇକି ଶୋଇପଡ଼ିବୁ। ତାପରେ ମୁଁ ସକାଳୁ ଥିଲା ଡାଲମା, ରୁଟି ଡାଲମା କରିକି ଖାଇଦେଇକି ଶୋଇପଡ଼ିଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁଅ